ସେଇ ତ ସନ୍ଦେହ ସମସ୍ତେ କରୁଛନ୍ତି। ଖାଲି ଖାଲି ଡର ଘରକୁ ବୁଲି ଆସିଲା ବେଳକୁ ସେ ଘର ଜଳୁଥିବ, ଫେର 2 ଘଣ୍ଟା ଛାଡ଼ି ଦେଇକି ଆଉ ଗୋଟେ ଘରକୁ ଗଲା ବେଳକୁ ସେ ଘର ଜଳୁଥିବ, ତା ଦିନେ ଛାଡ଼ି ଦେନେ ସେ ଘର ଜଳୁଥିବ। ଏଇଭଳିଆ ଘର ସେ ଘର ସେ ଘର ସବୁ 3ଟା ଘର ସବୁ ଜଳି ସାରିଲାଣି। ଦି ଦୁଇ ଥର ଆପି ଆପି ଜଳୁଛି ଘର, ଖଟ ପଲଙ୍କ ପୋଷାକ ପତ୍ର ଚାହୁଁ ଚାହୁଁ ପାଉଁଶ ହୋଇଯାଉଛି। କିଏ ଲଗଉଛି, କାହିଁକି ଲଗଉଛି, କିଛି ବି ଜଣାପଡ଼ୁନି। ଆଖି ଆଗରେ ନିଆଁ ଜଳୁଛି, ହେଲେ ଉପାୟ ଶୂନ୍ୟ ହେଇଯାଉଛନ୍ତି ପରିବାର ଲୋକେ, ଯେଉଁଥିପାଇଁ ଏବେ ଗୁଣିଗାରେଡ଼ି ଉପରେ ଆସୁଛି ସନ୍ଦେହ। ଏଭଳି ଘଟଣା ଦେଖିବାକୁ ମିଳିଛି ତିହିଡ଼ି ବ୍ଲକ ଅଧୀନ ପାଳିଆ ବିନ୍ଧା ପଞ୍ଚାୟତ ପାଳିଆ ଗ୍ରାମରେ। ଏହି ଗ୍ରାମର ରୁକ୍ମିଣୀ ବାରିକଙ୍କ ଘରେ ଗତ ସପ୍ତାହରୁ ଆପେ ଆପେ ନିଆଁ ଲାଗିଯାଉଛି। ହଠାତ୍ କିଛି ନଥିବ, କିନ୍ତୁ ଘରର ଜିନିଷପତ୍ର ପୋଡ଼ିବା ଆରମ୍ଭ କରୁଛି, ଆଉ ସେଥିରୁ ଧୂଆଁ ମଧ୍ୟ ବାହାରୁଛି। ଯେହେତୁ ରୁକ୍ମିଣୀଙ୍କ ପରିବାର ବାରିକ କାର୍ଯ୍ୟ କରି ଚଳନ୍ତି, ତେଣୁ ଜଜମାନଙ୍କ ଘରୁ ଆଣି ସଞ୍ଚୟ କରିଥିବା ଲୁଗା ମଧ୍ୟ ପୋଡ଼ି ଯାଉଛି। ଘରେ ଲାଗୁଛି ଆଜି 6-7 ଦିନ ହେଲା ଲାଗୁଛି। ପ୍ରଥମେ ଲାଗିଲା ଜାଗେ 3ଟା ବେଳେ ଲାଗିଲା, ହୁଡ଼ି ଡାକ ପକେଇଲୁ, ସେ ନିଭେଇ ଦେଲେ, ଫେରେ ସେ ଦାଣ୍ଡ ବାଡ଼ିକି ଯାଇଛୁ, ନିଭିନା ବିସାରିଛୁ, ସବୁ ଟାଣିକି ଏଇଠି ପକେଇଛୁ, ଫେରେ 5ଟା ବେଳେ ଲାଗିଲା, ହୋଇକି ମୋ ହାତ 2ଟା ଫୁଟକା ହେଇଯାଇଛି, ସେକୁ ଟାଣି ଘୁଷାରି ଫେରେ ଲୋକ ନିଭେଇଲେ। ତାପରେ ତା 2 ଦିନ ପରେ ଫେରେ ଲାଗିଲା ଆମ ଆଉ ଗୋଟେ ଘର, ବୋଉ ଘର, ସେ ଗୋଡ଼ରେ ଖାଲି ଲାଗିଲା, ତା ଯୋଉ କପଡ଼ାଟା ଲାଗିଲା, ହୁଡ଼ିଯାକ ପକେଇଲେ ସବୁ ଟାଣି ଟୁଣିକି ତାକୁ ଲିଭେଇ ଦେଲେ। ଗୋଡ଼ରେ ଯେ ପୋଡ଼ି ନାହିଁ, ମିଛ କାହିଁ କହିବୁ, ସେ ଫୁଳଟା ଖାଲି ପୋଡ଼ିଛି, ମିଛ କହିମୁନୁ, ମିଛ କହିମୁନୁ। ଏଇ ମାନେ କେମିତି ଲାଗୁଛି ଅଚାନକ, ସେ କଥା ଆମେ କହିପାରୁ। ତେବେ ଏମିତିକି ଘରର ଭିତରେ ଥିବା ଦରକାରୀ ଜିନିଷ ପତ୍ର ମଧ୍ୟ ପୋଡ଼ି ଯାଉଛି। ଘରର ତଳୁ ଧୂଆଁ ପୁରା ଚାଳ ପର୍ଯ୍ୟନ୍ତ ପାଉଛି, ଗାଁ ଲୋକଙ୍କ ସହାୟତାରେ ନିଆଁ ଲିଭା ହେଉଛି, ଆଉ ଭାରି ଭୟ ଲାଗୁଛି। ଆହୁରି ମଧ୍ୟ ଘରଦ୍ୱାରରେ ପୂଜା ହୋଇଥିବା ଗୁଆ ଓ ପଇସା ମଧ୍ୟ ଦେଖିବାକୁ ମିଳିଛି, ତେଣୁ କେହି ଗୁଣିଗାରେଡ଼ି କରୁଛନ୍ତି ବୋଲି କହିଛନ୍ତି ରୁକ୍ମିଣୀ ବାରିକ। ସେଇ ତ ସନ୍ଦେହ ସମସ୍ତେ କରୁଛନ୍ତି। ଖାଲି ଖାଲି ଡର ଘରକୁ ବୁଲି ଆସିଲା ବେଳକୁ ସେ ଘର ଜଳୁଥିବ, ଫେରେ 2 ଘଣ୍ଟା ଛାଡ଼ି ଦେଇକି ଆଉ ଗୋଟେ ଘରକୁ ଗଲା ବେଳକୁ ସେ ଘର ଜଳୁଥିବ, ତା ଦିନେ ଛାଡ଼ି ଦେନେ ସେ ଘର ଜଳୁଥିବ। ଏଇଭଳିଆ ଘର ସେ ଘର ସେ ଘର ସବୁ 3ଟା ଘର ସବୁ ଜଳି ସାରିଲାଣି। ଦି ଦୁଇ ଥର ଏଇ ସପ୍ତାହ ଭିତରେ 6 ଥର ହେଇଗଲାଣି। ଗୋଟେ ଜାଗାର ଜଳୁଛି 2 ଥର ଲେଖା, ତାକୁ ଥରେ ଲିଭେଇ ଦେଇକି ଆସିଥିବେ, ଫେର ଥରେ ଯିବା ବେଳକୁ ଫେର ଜଳୁଥିବ। ଏଇଭଳିଆ ସମସ୍ତେ ଗାଁ ଲୋକ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ସିନିଆ ଦେଖିକି ଚାଳ ଜମାରୁ ଲାଗୁନାହିଁ, ତ ସବୁ ପାଣି ଢାଳିକି ଲିଭେଇ ପକଉଛନ୍ତି, ଚାଳ ପର୍ଯ୍ୟନ୍ତ ଯାଇପାରୁନାହିଁ। ତ ସନ୍ଦେହ କରୁଛନ୍ତି, ତାନ୍ତ୍ରିକ ବୋଲି ତାନ୍ତ୍ରିକ କରୁଛନ୍ତି ବୋଲି ସନ୍ଦେହ କରୁଛନ୍ତି ଲୋକମାନେ। ସବୁ ଘର କଲା ଜିନିଷ ଯେତିକି ପଲଙ୍କ, ଆଲଣା, ଫ୍ୟାନ, ସିଏ ସବୁ ତ ଯାହା ଜଳିଯାଇଛି, ଲୁଗାପଟା, ଗଦି, ସିଏ ସବୁ ଜଳିଛି, ଆଉ ସୁନା ସୁନା ମୁନା ସବୁ ବୋଉଙ୍କର ସବୁ ଥିଲା, ସୁନାହାର ସୁନା ଦି ସବୁ ସବୁ ଥିଲା, ପଇସା କିଛି ଥିଲା, ସବୁ 2 ଲକ୍ଷ ଭଳିଆ ଟଙ୍କାର ପୋଡ଼ି ଯାଇକି ନଷ୍ଟ ହେଇଯାଇଛି। ଗାଁ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଏଭଳି ଦୃଶ୍ୟ ଦେଖି। କାନ୍ଥ ଓ ଚାଳ ସବୁଆଡ଼େ ନିଆଁର ଧାସ ଦେଖାଯାଉଛି। ଘରର ଆଲମାରୀ, ଷ୍ଟିଲ ଆଲଣା, ଖଟ, ଟେବୁଲ ଫ୍ୟାନ୍, ଡ୍ରେସ୍, ଲୁଗାପଟା, ଘରର ଆସବାବପତ୍ର, ବକ୍ସ ଆଉ ତା ଭିତରେ ଥିବା ଟଙ୍କା ଅଳଙ୍କାର ସବୁ ପୋଡ଼ି ବାହାରୁଛି ଧୂଆଁ। ପାଣି ପକାଇ ତାକୁ ଲିଭାଇ ଅର୍ଦ୍ଧ ଜଳା ଅବସ୍ଥାରେ ପଡ଼ି ରହିଛି। ଜଳିବା ବହୁତ କଷ୍ଟସାଧ୍ୟ ହେଉଛି। ଏମିତିକି ଗ୍ରାମବାସୀଙ୍କ ସହଯୋଗରେ ରୁକ୍ମିଣୀଙ୍କ ପରିବାର ଚାଲିଛି ବୋଲି କହିଛନ୍ତି ଗ୍ରାମବାସୀ ସରୋଜ ନାୟକ। କିଛି ନାହିଁ, ସେଭଳିଆ ଆମର 10ଟା ଠିକ 10:30 ହେଲା ବେଳକୁ ନିଆଁ ଆପେ ଘରେ ଲାଗିଯାଉଛି, ସେ ଘରେ ଲାଗିଯାଉଛି, ଏଠି ଆସିକି ଲୋକ ପାଣି ସାଠିକି ନିଭାଉଛନ୍ତି, ନିଭେଲା ପରେ ଫେର ସେ ଘରେ ଲାଗିଯାଉଛି। ଏଇଭଳିଆ ତ ଚାଲିଛି ଦୁଇ ଦିନ ଛଡ଼ା ଦିନେ। ଏଇଭଳିଆ ତ ଆମେ ଅଙ୍ଗେ ନିଭାଉଛୁ, ଆଉ ସମସ୍ତେ 5 ଜଣ 10 ଜଣ 50 ଜଣ ଲୋକ ବି ଆସିକି ଘରେ ରହୁଛନ୍ତି। ଏଠି ଆସି ଏଭଳିଆ ଲାଗିଲାଣି 6-7 ଦିନ ହେଇଗଲାଣି, ଦିନେ ଛଡ଼ା ଦିନେ ଲାଗୁଛି। ନାଇଁ, ଖାଲି ଏଙ୍କରି ଘରେ ଲାଗୁଛି, ଆଉ କାହା ଘର ନୁହେଁ, କୁଠା ଘରେ ଲାଗୁଛି। ସେଠି ଲିଭେଇ ସାରିଲା ପରେ ଆସିଲା ବେଳକୁ ଏଇ ମାଟି ଘରେ ଲାଗୁଛି, ଯେଉଁଠି କପଡ଼ା ରହୁଛି ସେଇ ଜାଗାରେ ହିଁ ନିଆଁ ଲାଗୁଛି। ଗଡ଼ରେଜରେ ନିଆଁ ଲାଗିଗଲା, ଆମେ ଯାଇକି ପାଣି ଛାଟିନୁ, ଗଡ଼ରେଜରେ ଆପେ ଆପେ ଜଳୁଛି। କ୍ଷତି କପଡ଼ାପତ୍ର ତ ସବୁ ଜଳିଯାଇଛି, ପଲଙ୍କ ଜଳିଯାଇଛି, ଆଉ ତାଙ୍କର ଫ୍ୟାନ୍ ସବୁ ଜଳିଯାଇଛି, ଆଉ ଆଲଣା ବି ଜଳିଯାଇଛି, ତାଙ୍କ ଲଗେଜ ଲୁଗାପଟା ସବୁ ଜଳିଯାଇଛି। ତ କିଛି ତ ନାହିଁ, ନିଆଁ ତ ଧୂଆଁ, ଗୋଟେ ଘର ତ ପୁରା ଫୁଲ୍ ଧୂଆଁ, ଆମେ ପଶିବୁନୁ 6-7 ଜଣ, ତା ଭିତରେ କିଛି ଦେଖାହଉନି, ସେତେବେଳେ ସବୁ ଜଳିଗଲାଣି, ସବୁ 10-15 ମିନିଟର କାମ ସେ ପାଖରେ ସବୁ ଜଳିଗଲାଣି। ଭୟ ଲାଗୁଛି, ସେ ଯେଉଁ ଭଳିଆ ଧୂଆଁ ହେଉଛି ଭୟ ଲାଗୁଛି।
ଆଜ୍ଞା ବହୁତ ହଇରାଣରେ ରହୁଛନ୍ତି ବର୍ତ୍ତମାନ ଆଣିକି ସବୁ ଗାଁ ପିଲା ଆଣିକି ଦେଇ ଯାହା ଆଣିକି ସାହାଯ୍ୟ ଦେଉଛନ୍ତି ଇଏ କରୁଛନ୍ତି ସେ କରୁଛନ୍ତି। ତେବେ ଏଭଳି ଘଟଣାକୁ କେହି ଜଣେ ଗୁଣି ଗାରେଡ଼ି କରୁଛି ତଥା ନୂଆ କରି ଗୁଣି ଶିଖୁଥିବା କେହି ବ୍ୟକ୍ତି ଏଭଳି କରୁଥିବା ପରିଚୟ ସନ୍ଦେହ କରୁଛନ୍ତି। ଆଉ ଶେଷରେ ଠାକୁରଙ୍କ ଶରଣ ପଶି ଭଜନ କୀର୍ତ୍ତନ କରିବା ପରେ ପ୍ରତିଦିନ ଏଭଳି ହେବ ନାହିଁ ବୋଲି କୁହାଯାଇଛି। ଭୟ ଲାଗୁଛି, ନୂଆ ଅଛି ଅଛି ହୁତ କେମିତି ହେଉଛି, ସେ ନିଆଁକୁ ଦେଖିପାରିନି, ପୁରା ଲାଲ କଲର ଯେମିତି ଦିଆ ହେଇକି ହେଉଛି ଦେଖିପାରିନି। ସେ ନିଆଁ ଲାଗିଲା ଦିନରୁ ଆମେ ଶୁଣୁ କି କିଛି ନା, ସେଇଭଳିଆ ବସିକି ରାତି ସାରା ନାମ କୀର୍ତ୍ତନ କରୁଛୁ। ପାଖ ପଡ଼ିଶା ବି ସେ ଭୟର, ସେ ତାଙ୍କ ଘରେ କିଛି ହେଉନି, ଯାହା ହେଉଛି ଆମ ଘରେ ହେଉଛି, ତାଙ୍କର କିଛି ହେଉନି। କୁଠା ଘରେ ଲାଗିଯାଉଛି, ସେ ଘର ଲିଭିକି ଆଇଲାକୁ ଏ ଘର ଲାଗିଯାଉଛି, ଯେତେ ଲାଗୁଛି କୁଣ ଦରିଆ ହିଁ ଲାଗୁଛି, ଆଉ କପଡ଼ା ପତ୍ର ଲାଗୁଛି, ଆଉ ସବୁ କିଛି ନାହିଁ, ସବୁ ପୋଡ଼ି ଯାଇଛି, ଘରେ କିଛି ନାହିଁ। ପଲଙ୍କ, ଆଲଣା, ଗଡ଼୍ରେଜ, ଚେୟାର, ଟେବୁଲ, ଯାହା ଘର କରିକି ଜିନିଷ ସବୁ ଲଗେଜ ଫଗେଜ ସବୁ ଦୁଇ ମିନିଟ ଭିତରେ ସବୁ ଜଳିକି ପୁରା ଭସୁଛି, ଦୁଇ ମିନିଟ କି ପାଞ୍ଚ ମିନିଟ ଭିତରେ ସୁନା ରୂପା ଘର କରିକି ଆମେ ତ ବଡ଼ ଲୋକିଆ ନାହିଁ, ଆମ ମଥା ଘିନିକି ଆମର ଯାହା ଆମ ଘରେ ଥିଲା କିଛି ନାହିଁ। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ସାରା ଅଞ୍ଚଳରେ ଭୟଙ୍କର ବାତାବରଣ ଦେଖାଯାଇଛି। ରୁକ୍ମିଣୀଙ୍କର ପରିବାର ନା ଭଲସେ ଖାଇପାରୁଛନ୍ତି ନା ଭଲସେ ଶୋଇପାରୁଛନ୍ତି, ସବୁବେଳେ ଭୟରେ ବଞ୍ଚୁଛନ୍ତି ରୁକ୍ମିଣୀଙ୍କ ପରିବାର। ଆଉ ମନରେ ସବୁବେଳେ ଡର ରହୁଛି, ପୁଣି ଏବେ ଘରେ ନିଆଁ ଲାଗିବନି ତ। ଭଦ୍ରକରୁ ସୁଦ୍ଧି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।